in भाई खेलला आसन प्लेयर डिस्टर्ब भीतर ଅଧିକା ଝଳତା କଥାରୁ ଭଲ ନିଜେ ନବ ନାଇଁ ଖାଲି ଫଟେଇବ ତୁ ଆଗ ନେ ପଛ ନେ କଣ ହେଲା ଦେଖି ନିଜେ ନବ ନାଇଁ ତମେ ଯୋଉ ଖେଳିବାକୁ ଯାଇଥିଲ ୱାନ୍ ସାଇଡ୍ ବା ତାକୁ ପୁରୀ ଲେ ଖାଲି କଣ ରେ ତାକୁ ଗୋଟେ ସାଇଡ୍ ରେ କାଟିଲେ ମାଟିଲେ ଦୌଡି ଅର୍ଡର ପଡୁଥାଏ ମୁଁ ଆগে ତ ସର୍ଭିସ୍ କରୁଛି ଆମ ତ ବାହାରି ପାରି ଛାଡିଲେ ମୁଁ ରହିଛି ସେ ପଛ ଖେଳି थर्टीन और शॉट कट ले और शॉट
निप्पल खराब थे कटि जाऊँ आउट आउट लाइव